नमस्कार आमर स्वतंत्र उपस्थापना को स्वागत करुछि मु निवेदिता। प्रथमतः आपण समस्त को मो तरफ एवं आम अर्गस परिवार तरफ होली रो ढेर सारा शुभेच्छा एवं शुभकामना। तबे दर्शक बंधु अनुरोध समस्ते होली सेलिब्रेशन करंतु किंतु घरे रहंतु परिवार सहित होली मनातु एवं आपण सांगसाथी सहित होली मनातु किंतु सुरक्षित रहंतु। तबे केउ केउ जगार किभलि कटकणा भितरे होली सेलिब्रेशन चालीछि से बाबद रे आलोचना करबा सबु जदि कहबा विभिन्न जगार आम प्रतिनिधि माने रहिबे केउटी केउमळी भाबे होली सेलिब्रेशन चालीछि से संपर्क रे मध्ये आलोचना करबा। प्रथमे प्रकाश को पाखो को जीवा को चाहिबी। प्रकाश रहिछंती बालेश्वर रु ता परवर्ती समय रे दीप्ति मध्ये जोडिएबे दित्रंजन साहू भद्रक रु आम सहित जोडिएबे आ सहित भुवनेश्वर चित्र देखाइबा पई चिन्मय साहू से मध्ये आम सहित जोडिएबे। त प्रथमे प्रकाश को पाखो को जीवा को चाहिबी। प्रकाश प्रथमतः मो तरफ एवं आम अर्गस परिवार तरफ आपको होली रो ढेर सारा शुभेच्छा एवं शुभकामना जणाइबी एवं चलित थर कटकणा मध्यरे किभळी चालिछि होली सेलिब्रेशन बालेश्वर रे आपन ठारु ताजा चित्र देखिबा को चाहिबी। चिन्मय आपणको मध्य मो तरफरु जो होलीर पवित्र होलीर हार्दिक अभिनंदन सह आम अर्गसर जो माने दर्शक अछन्ति सेमानकु एवं सारा राज्यवासी को होलीर अभिनंदन। प्रथमे कहिबे चाहिबी चिन्मय जो भली भाबे कोरोना महामारी अछि ताहाको लक्ष्य करि कटकणा जारी करछन्ति सरकार एवं ताहाको मानि समस्ते निज निज घरे एवं सांगसाथी सहित रही सामाजिक दूरता रखि कोभली भाबे होली को सुरक्षित भाबे मनै परिबे सेथिलागि आमे आसि पहुँचतिलु बालेश्वर जो अग्रणी एक सामाजिक संगठन अच्छी गोपबंधु दुख सगर साथी सदस्य माने से माने जो राधाकृष्ण मंदिर जो फोटो अच्छी से फोटोर तले अबीर प्रदान करिसेंती तापरे जो होली देखुचंती से होली रंग को कहीं क्या परस्पर भाव न छुई से माने कौभली भाव निजे निजे ए जो भातृत्वर पर्व बा प्रेमर पर्व रंगर पर्व होली को धूमधाम रे मनेबे से आप देखुचंती निजे निजे से माने रंग आणुचंती एवं निजे निज गाल देह रंग बुलुचंती बुली से माने सब होली को सेलिब्रेट करचंती समस्त कौभली भाव सामाजिक दूरता गोटे प्रकार बजाय रखिबे तो से हिसाब रे से माने समस्त होली को पण आप देखुचंती जो माने बड़ अछंती बा मुरबी श्रेणी रे अछंती से माने पादर से माने अबीर लगाउचंती एवं संको लगे से माने एबडे भाबे जो होली रो पर्व रंग को से माने रंगीन करचंती। प्रथमे त आमे से माने सदस्य जो माने अछंती जो मौसा जो माने अछंती ताक पाकर आमे प्रतिक्रिया नवा मौसा देखचंती ए रंगीर पर्व होली को आपन को प्रथम प्रथम अर्गस न्यूज तरफ हार्दिक अभिनंदन एवं शुभेच्छा। जो बले भाबे कोरोना कटकणा बर्तन जारी करा जाय छी एवं होली रो पर्व को समस्त सुरक्षित भाबे मने पई कहै छी आपन एटी नियार ढंगर गुड होली पण केमिति लागु छी नै किंतु भलो लागु छी इमिति रहैटा आमे वर्तमान जो पुनी असुरक्षित अछु ବିଭିନ୍ନ ପ୍ରକାର ରଙ୍ଗରେ ଏ ଠାକୁରଙ୍କ ପାଖରେ ସେମାନେ ଅବିରକୁ ଅର୍ପଣ କରିଛନ୍ତି ଏବଂ ଲଗଉଛନ୍ତି। ଆଜ୍ଞା ଏମିତି ଏକ ନିଆରା ପ୍ରୟାସ କଲେ ଯୋଉଭଳି ଭାବରେ କହି କାହାକୁ ଛୁଇଁବେନି ପରସ୍ପର ମଧ୍ୟରେ ରଙ୍ଗ ଫିଙ୍ଗା ଫିଙ୍ଗି ହେବେ ଏବଂ ହୋଲିକୁ ଯେଉଁଭଳି ଭାବେ ପୂର୍ବରୁ ପାଳନ କରୁଥିଲେ ସେଭଳି ପାଳନ କରିବେ ହୋଲିର କମି କିଛି ମେହସୁସ୍ ହେବ ନାହିଁ ଏଭଳି କାହିଁକି ଚିନ୍ତା କଲେ। ପ୍ରଥମତଃ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ବର୍ତ୍ତମାନ କି ହୋଲିରେ ସମସ୍ତେ ଘରେ ରୁହନ୍ତୁ ନିଜ ଘର ସହିତ ଫ୍ୟାମିଲି ସହିତ ପାଳନ କରନ୍ତୁ ଆମେ ସେହି ଗାଇଡ଼ଲାଇନ୍କୁ ମାନି ଆମ ଆମର ସଂଗଠନ ପରିବାର ଯେଉଁ ମେମ୍ବରମାନେ ଅଛନ୍ତି ଆମେ ମିଶି ସମସ୍ତଙ୍କୁ ଗୋଟେ ଏଇ ବାର୍ତ୍ତା ଦେଉଛୁ କି ସମସ୍ତେ ଘରେ ପାଳନ କରନ୍ତୁ ଆଉ ଯେଉଁ ଆର ବର୍ଷ ଠିକ୍ ଏଇ ଦିନକୁ ଯଦି ଏଇ ଯେଉଁ କରୋନା ମହାମାରୀ ଯଦି ଚାଲିଯାଇଥିବ ଠିକ୍ ଆମେ ସମସ୍ତେ ମିଶି ମିଳିମିଶି ସମସ୍ତ ସହିତ ପୁଣି ପାଳନ କରିବୁ ସମସ୍ତେ ମିଳିମିଶି ପାଳନ କରିବୁ ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଆଜ୍ଞା କେମିତି ଅଛନ୍ତି ଆପଣ ଯାଆନ୍ତି ଯେତେବେଳେ ହୋଲି ଖେଳନ୍ତି ସମସ୍ତେ ପରସ୍ପର କୋଳାକୋଳି ହୁଅନ୍ତି କେହି କାହାକୁ ବିଭିନ୍ନ ପ୍ରକାର ରଙ୍ଗ ହୋଇଥାଏ କିନ୍ତୁ ଏଥର ସେ ସୁଯୋଗ ନାହିଁ ଆପଣ ଏପଟେ ସାମାଜିକ ଦୂରତା ବଜାୟ ରଖୁଛନ୍ତି ଗୋଟେ ଭୟଭୀତ ଅବସ୍ଥାରେ ଆପଣ ଏଥର ହୋଲି ପାଳନ କରୁଛନ୍ତି ତଥାପି କେମିତି ଲାଗୁଛି। ସମସ୍ତଙ୍କୁ ନମସ୍କାର। ମୁଁ ଆମର ଯେଉଁ ଆମର ଯେଉଁ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଅଛି ଆମର ହୋଲି ଏବଂ ଗଣପର୍ବ ସେଥିମଧ୍ୟରୁ ମୁଁ ବାଲେଶ୍ୱର ଜିଲ୍ଲାରେ ହୋଲି ପାଳନ କରିବା ଏକ ସ୍ୱତନ୍ତ୍ର ନିଆରା ଅଛି କିନ୍ତୁ ଦେଖନ୍ତୁ ଏ ବର୍ଷ ଆମର ସରକାର ଗାଇଡ଼ଲାଇନ୍ସ କରୁଛନ୍ତି କୋଭିଡ଼ ଆମର ଯେଉଁ କୋଭିଡ଼ ନିୟମ ଅଛି ମାନେ କେହି ନିଜେ ବାହାର ଯାଇକି ରଙ୍ଗ ପାଳନ କରିପାରିବେନି ଆଉ ଘରେ ରହି ନିଜ ପରିବାର ସହିତ ପାଳନ କରିବେ ସେଥିପାଇଁ ଆମେ ବି ଆମର ଯେଉଁ ଗୋପବନ୍ଧୁ ଦୁଃଖ ସୁଖ ସାଥୀ ତରଫରୁ ସମସ୍ତଙ୍କୁ ନିବେଦନ କରୁଛୁ ଯେ କି ଆମର ବର୍ତ୍ତମାନ ଯେଉଁ ଏ ବର୍ଷ ରଙ୍ଗ ନ ଖେଳିପାରନ୍ତୁ କିନ୍ତୁ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଏବଂ ମାନେ ପ୍ରେମର ବାର୍ତ୍ତା ଦେଇକି ଆମର ସମସ୍ତଙ୍କୁ ହୋଲି ଖେଳନ୍ତୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ମାନେ ନିଜ ନିଜ ଭିତରେ ଯିଏକି ଘରେ ରହି ଏବଂ ଆମର ଯେଉଁ ସରକାର ନିମନ୍ତ ଆର ବର୍ଷକୁ ଆମେ ପୁଣି ସେଇ ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନ୍ସ ପାଳନ ସରିଗଲା ପରେ ଆମେ ବି ସମସ୍ତେ ଯାଇକି ରଙ୍ଗ ବାହାରେ ଖେଳିବୁ କିନ୍ତୁ ଏ ବର୍ଷ ପାଇଁ ସମସ୍ତଙ୍କୁ ଆମେ ବି ଅନୁରୋଧ କରୁଛୁ ନିଜ ଘରେ ରହି ପରିଜନଙ୍କ ସହିତ ରହି ପରିବାରଙ୍କ ସହିତ ସମୟ କାଟନ୍ତୁ ମାନେ
ଦେଖନ୍ତୁ ନିବେଦିତା, ଯେଉଁଭଳି ଭାବେ ସେମାନେ ପରସ୍ପରକୁ ଛୁଇଁ ନ ଛୁଇଁ ନିଜ ଉପରେ ରଙ୍ଗ ଫିଙ୍ଗୁଛନ୍ତି ଏବଂ ଏ ହୋଲିର ପର୍ବକୁ କେଉଁଭଳି ଭାବେ ଧୁମ୍ଧାମ୍ରେ ମନେବେ ସେଭଳିଆ ମାନେ ପାଳନ କରୁଛନ୍ତି, ତା ସହିତ ସେମାନେ ମଧ୍ୟ ବାର୍ତ୍ତା ଦେଉଛନ୍ତି ଯେହେତୁ କରୋନା କଟକଣା ଲାଗୁ ରହିଛି ଏବଂ ନିଜେ ସୁରକ୍ଷିତ ରହିବା ସହିତ ପରିବାରକୁ ସୁରକ୍ଷା ଦେବା ଏବଂ ସାଙ୍ଗସାଥି କେମିତି ସୁରକ୍ଷା ରହିବେ। ବାଲେଶ୍ୱରରେ ହୋଲି ସେଲିବ୍ରେସନ ଚାଲିଛି, ଯେହେତୁ ଆମେ ମହାମାରୀ ସହିତ ସମସ୍ତେ ଯୁଝି ହେଉଛନ୍ତି, ଦ୍ୱିତୀୟ ଲହର ମଧ୍ୟ ଷ୍ଟାର୍ଟ ହୋଇଗଲାଣି, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛନ୍ତି, ତେଣୁ ଆମକୁ କଟକଣା ମଧ୍ୟରେ ଚୈତ୍ରର ହୋଲି ପାଳିବାକୁ ପଡ଼ୁଛି। ଆପଣ ଆମକୁ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବେ ଯେଉଁ ବରିଷ୍ଠମାନେ ରହିଛନ୍ତି ସେମାନଙ୍କ ପାଦରେ ହୋଲି ପକାଇ ଫଗୁ ପକାଇ ଫଟୋ ରଖିଛନ୍ତି ଏବଂ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ହୋଲି ସେଲିବ୍ରେସନ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣ ଆମକୁ ବାଲେଶ୍ୱର ଚିତ୍ର ଦେଖାଉଥିଲେ। ତେବେ ଭଦ୍ରକରେ ଚିତ୍ର କ'ଣ ରହିଛି ସଦାସଙ୍କ ନେଇ ଚାଲୁଛୁ ଭଦ୍ରକ, ଆମ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ସେଠାରୁ ଆମ ସହିତ ଯୋଡ଼େଇଛନ୍ତି। ଦୀପ୍ତି, ଚଳିତଥର କଟକଣା ମଧ୍ୟରେ ସବୁଠାରେ ହୋଲି ସେଲିବ୍ରେସନ ହେଉଛି ଏବଂ ଆଜି ଯଦି କହିବା ଯେ ରାସ୍ତାଘାଟ ମଧ୍ୟ ଫାଙ୍କା ପଡ଼ିଯାଇଛି, ସେ ମାହୋଲ ନାହିଁ, କିଭଳି ଚାଲିଛି ଭଦ୍ରକରେ ହୋଲି ସେଲିବ୍ରେସନ ତାଜା ଚିତ୍ର ଦେଖିବାକୁ ଚାହିଁବି ଦୀପ୍ତି। ତେବେ କୋଭିଡ କଟକଣା ପାଇଁ ଚଳିତଥର ହୋଲି ଫିକା ପଡ଼ିଛି। ଆମେ ସବୁ ବର୍ଷ ଦେଖିଥାନ୍ତି ଯେ କିଭଳି ଭାବେ ସାଙ୍ଗସାଥୀଙ୍କ ମେଳରେ ବନ୍ଧୁ ପରିଜନଙ୍କ ମେଳରେ ପରିବାର ସହିତ ସମସ୍ତେ ହୋଲି ସେଲିବ୍ରେଟ କରିଥାନ୍ତି, କିନ୍ତୁ ଚଳିତଥର ସେସବୁ ଦେଖିବାକୁ ମିଳୁନି। କାହିଁକି ନା କୋଭିଡ କଟକଣା ମଧ୍ୟରେ ଚଳିତଥର ସମସ୍ତଙ୍କୁ ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ହୋଲି ସେଲିବ୍ରେସନ କରନ୍ତୁ। ଆମେ ଆପଣଙ୍କୁ ବାଲେଶ୍ୱର ଚିତ୍ର ଦେଖାଉଥିଲୁ କିଭଳି ଭାବେ ସେଠାରେ ପିଲାମାନେ ଯଦି କହିବା ବରିଷ୍ଠ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଦରେ ଫଗୁ ପକାଇ ଯଦି କହିବା ନିରାଡ଼ମ୍ବର ଭାବେ ସେମାନେ ହୋଲି ସେଲିବ୍ରେସନ କରୁଛନ୍ତି। ତେବେ ରାଜଧାନୀର ଚିତ୍ର କ'ଣ ରହିଛି? ଚିନ୍ମୟୀ ସାହୁ ଆମ ଭୁବନେଶ୍ୱର ପ୍ରତିନିଧି ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ଆପଣଙ୍କୁ ହୋଲିର ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି ଏବଂ ରାଜଧାନୀର ଚିତ୍ର କ'ଣ ରହିଛି? କାହିଁକି ନା ମୁଁ ଏବେ ଆସୁଥିଲି, ରାସ୍ତା ପୁରା ଫାଙ୍କା ଫାଙ୍କା ପଡ଼ିଥିଲା, ଆଗ ବର୍ଷ ଅପେକ୍ଷା ଅର୍ଥାତ୍ ପୂର୍ବ ବର୍ଷ ଭଳି ଚଳିତଥର ସେ ସେଲିବ୍ରେସନ ନାହିଁ, କେମିତି ଚିତ୍ର ଆସୁଛି? ନିହାତି ଭାବରେ ନିବେଦିତା, ମୁଁ ଆପଣଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଆଜି ହେଉଛି ରଙ୍ଗର ଖୁସିର ପର୍ବ ହୋଲି। ତ ଏ ବର୍ଷ କରୋନା କଟକଣା ପାଇଁ ମୁଖ୍ୟତଃ କେହି ଏତେ ଭଲସେ ସେଲିବ୍ରେଟ୍ କରୁନାହାନ୍ତି। ଆମେ ଏବେ IRC ଭିଲେଜ୍ରେ ଅଛୁ, ଯେଉଁଠିକି ଯୁବପିଢ଼ିମାନେ ନିଜ ଘରେ ରହି କରୋନା କଟକଣାକୁ ମାନି ହୋଲିର ସେଲିବ୍ରେସନ୍ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେଉଁଠିକି ସେମାନେ ପରସ୍ପର ଭିତରେ ରଙ୍ଗ ବୋଳି ହୋଲିକୁ କିଭଳି ଭାବରେ ଉପଭୋଗ କରୁଛନ୍ତି। ତ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସେମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ଆପଣ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ହୋଲିକୁ? ପୂର୍ବ ବର୍ଷ ତ କୋଭିଡ୍ ଗାଇଡ଼ଲାଇନ୍ ନଥିଲା, ଏ ବର୍ଷ କୋଭିଡ୍ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ମାନି କେମିତି କ'ଣ? ଆର ବର୍ଷ ତ ଆମେ ଟୋଟାଲି ଖେଳିପାରିନଥିଲୁ, ମନ ଦୁଃଖ ଥିଲା, ପରେ ଏ ବର୍ଷ ଫ୍ୟାମିଲି ଭିତରେ ଖେଳୁଛୁ, ଖୁସି ଲାଗୁଛି, ଆଉ କୋଭିଡ୍ ଗାଇଡ଼ଲାଇନ୍ ଭିତରେ ହିଁ ଖେଳୁଛୁ, ବହୁତ ଖୁସି ଲାଗୁଛି ଆମକୁ। କେମିତି କ'ଣ ସେଲିବ୍ରେସନ୍ କରିବେ ବୋଲି ଭାବିଛନ୍ତି? ଏମିତି ନିଜ ଫ୍ୟାମିଲି ଭିତରେ କଲର୍ ଲଗାଇକି ଆଉ ଖାଇ ପିଇକି ଏମିତି ହସି ମଜା କରିକି ଡ୍ୟାନ୍ସ ଫ୍ୟାନ୍ସ କରିକି ମଜା ନେବୁ ଆଉ। ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ କେମିତି କ'ଣ ସେଲିବ୍ରେସନ୍ କରିବେ? ଏ ବର୍ଷ ତ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଖୁସି ଲାଗୁଛି ଯେ କି ଆମେ ଘରେ କରିବା ପାଇଁ ବି ପରମିସନ୍ ଦେଇଛନ୍ତି, ଗଲା ବର୍ଷ ଆମେ କିଛି କରିପାରୁନଥିଲୁ। ତା ପୂର୍ବ ବର୍ଷ ବେଶୀ ମଜା ହେଇଥିଲା, କାହିଁକିନା ଆମେ ସବୁ ବର୍ଷ ରୋଡ଼ରେ ଖେଳୁ, ବି ସବୁଆଡ଼େ ଯାଇକି ବି ଖେଳିପାରୁ, ଲାଷ୍ଟ ଇୟର୍ ଆମେ ଖେଳିପାରିନଥିଲୁ। ଯାହା ହଉ ଏ ବର୍ଷ ପରମିସନ୍ ମିଳିଥିବାରୁ ଆମେ ସମସ୍ତେ ଛାତ ଉପରେ ଆମ ଫ୍ୟାମିଲି ସାଙ୍ଗମାନେ ସବୁ ଡାକି ଦେଇଛୁ, ଛାତ ଉପରେ ଖେଳୁଛୁ, ଘରେ ବି ବହୁତ ବଢ଼ିଆ ପୁରୀ କ୍ଷୀରି ଚାଲିଛି, ମିଠା ବି ମଗା ହେଇଛି, ସର୍ବତ ବି ଚାଲିଛି, ବିହା ହେବା ସବୁ ବହୁତ ମସ୍ତି। ଅବଭିଅସ୍ଲି ଡ୍ୟାନ୍ସ ତ ନିଶ୍ଚିତ ହବ, ଚାଲିଛି, ଏମିତି ବି ହବ, ଆହୁରି ସମସ୍ତେ ବର୍ତ୍ତମାନ ଆସିଛନ୍ତି କରିବେ ଡ୍ୟାନ୍ସ, ସମସ୍ତେ କରିବେ ନା? ଟିକେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତୁ, ଆମେ ବି ଟିକେ ଆମ ଦର୍ଶକମାନଙ୍କୁ ଦେଖେଇବୁ ଆପଣ କେମିତି ଘରେ ରହିକି ହୋଲିର ସେଲିବ୍ରେସନ କରୁଛନ୍ତି, କେମିତି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। କ'ଣ କହିବି, ଏତେ ଖୁସି ଯେ ମୁଁ କହିବି ପାରୁନି, କ'ଣ କହିବି, କେମିତି ସେଲିବ୍ରେସନ କରିବି, କେମିତି କ'ଣ କରୁଛି। ଆପଣ ପ୍ରତିବର୍ଷ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ କରନ୍ତି, ଏ ବର୍ଷ ଘରେ ତା'ପରେ ସବୁବେଳେ ସେଲିବ୍ରେଟ କରୁଥିଲୁ, କିନ୍ତୁ କୋଭିଡ କଟକଣା ପାଇଁ ଆମେ ଏବେ ଘରେ ଛାତ ଉପରେ ନିଜ ଫ୍ୟାମିଲି ଭିତରେ ସେଲିବ୍ରେସନ କରୁଛୁ। ଘରର ଯେଉଁ ଛାତ ଉପରେ ସେଲିବ୍ରେସନ କରୁଛନ୍ତି, ଆପଣ ଦୃଶ୍ୟ ଦେଖିପାରୁଥିବେ ସେମାନେ ଘରେ ରହିକି କରୋନା କଟକଣାକୁ ମାନିକି ସେଲିବ୍ରେସନ କରୁଛନ୍ତି। ଆଉ କେତେ ଜଣ ଭାଇମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସେଲିବ୍ରେସନ ଆଜି ବହୁତ ଖୁସି ଅଛୁ, ଏଇ ପର୍ବରେ ପାଳୁଛୁ, ରଙ୍ଗ ବୋଳାବୋଳି ହେଉଛୁ, ଆଉ ଆମ ସାଙ୍ଗମାନେ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ନା ଘରେ ରହିବାକୁ ତ ପାଳିବାକୁ ପଡ଼ିବ, କାହିଁକିନା କଟକଣା ଭିତରେ ବି ଆମେ ଏଇ ସେଲିବ୍ରେସନଟାକୁ ମିସ୍ କରିବାକୁ ଚାହୁଁନୁ, ଯାହା ବି ଚଳିବ ଖେଳୁଛୁ। ଆପଣ ନିହାତି ଭାବରେ ଶୁଣୁଥିଲେ ଘରେ ରହିକି ସେମାନେ କେମିତି ସେଲିବ୍ରେସନ କରୁଛନ୍ତି ପରସ୍ପର ଭିତରେ। କୋଭିଡ୍ କଟକଣା ଭିତରେ ଆଜି ଘରେ ଭିତରେ ସେଲିବ୍ରେସନ୍ କରିବାକୁ ମିଳୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ସେଲିବ୍ରେସନ୍ କରିବାର ଅଛି, ଯେଉଁଠି ବି ହଉ ଏନ୍ଜୟ କରିବାର ଅଛି ଏନ୍ଜୟ କରୁଛୁ, ଆଣ୍ଡ ଯାହା ହେଲେ ବି ଏନ୍ଜୟ କରିବୁ। ଆଉ ତଥାପି ଆମ ଭିତରେ ଯେତିକି ପିଲା ଅଛୁ ସଫିସିଏଣ୍ଟ ଏନ୍ଜୟ କରିବା ପାଇଁ। ପ୍ରତିବର୍ଷ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିବ, ମିସ୍ କରିବ? ହଁ, ମିସ୍ ତ କରିବୁ, ବଟ୍ ବାହାରକୁ ନ ଯାଇ ହେଲେ ବି ସାଙ୍ଗମାନଙ୍କୁ ଘରକୁ ଡାକିକି ବି କରିପାରିବୁ। ଏତିକି ଇଏ ଯେ ବେଶୀ ଲୋକ ଥିଲେ, ଏବେ କିନ୍ତୁ କମ୍ ଲୋକ ଅଛନ୍ତି, ବଟ୍ ମିସ୍ ତ କରିବି ଡେଫିନେଟ୍ଲି, କାରଣ ଭୁବନେଶ୍ୱରରେ ମୁଁ ଇଚ୍ ଆଣ୍ଡ ଏଭ୍ରି ଗଳିକନ୍ଦିରେ ସବୁ ଜାଗାରେ ବୁଲି ବୁଲିକି ସମସ୍ତଙ୍କ ସହିତ ଖେଳିବାକୁ ଭଲ ପାଏ। ନିହାତି ଭାବରେ ନିବେଦିତା, ଆପଣ ଦେଖୁଥିଲେ ଏଇଟା ହେଉଛି ରାଜଧାନୀର ଦୃଶ୍ୟ, ଯେଉଁଠିକି କରୋନା କଟକଣାକୁ ମାନିକି ସମସ୍ତେ ଘରେ ରହିକି କରୋନା କଟକଣାକୁ ମାନିକି ସେଲିବ୍ରେସନ୍ କରୁଛନ୍ତି ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଏହା ହେଉଛି ରାଜଧାନୀର ଦୃଶ୍ୟ ନିବେଦିତା। ନିହାତି ଭାବରେ ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ ଚିନ୍ମୟୀ ସାହୁ, ଯିଏ ଆମ ଭୁବନେଶ୍ୱର ପ୍ରତିନିଧି, ଯିଏ ରାଜଧାନୀର ଚିତ୍ର ଆମକୁ ଦେଖାଉଥିଲେ। ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ ରାଜଧାନୀବାସୀ ଖ୍ୟାମଖ୍ୟାଲି ଭାବେ ରାସ୍ତାରେ ବୁଲିଥାନ୍ତି ଏବଂ କଟକଣା ମାନନ୍ତିନି, କିନ୍ତୁ ଯାହା ବି ହେଉ ଯେ ଲୋକେ ବର୍ତ୍ତମାନ ସଚେତନ ହେଲେଣି ଏବଂ ସମସ୍ତେ ନିଜ ପରିବାର ସହିତ ହୋଲି ସେଲିବ୍ରେସନ କରୁଛନ୍ତି, ଯାହାର ତାଜା ଚିତ୍ର ଆପଣ ଦେଖୁଥିଲେ। ତେବେ ଯିବା ଆମେ ମାଲକାନଗିରି, ମାଲକାନଗିରିରେ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଆମ ସହିତ ସମାନ ଭାବେ ଯୋଡ଼ିଛନ୍ତି। ବିକ୍ରମ, ଆପଣଙ୍କୁ ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ। ତେବେ ଜାଣିବାକୁ ଚାହିଁବି ଯେ ଆମେ ବାଲେଶ୍ୱର ଚିତ୍ର ଦେଖୁଥିଲେ, ରାଜଧାନୀର ଚିତ୍ର ଦେଖୁଥିଲେ, ମାଲକାନଗିରିର ଚିତ୍ର କ'ଣ ରହିଛି? କାହିଁକି ନା କଟକଣା ମଧ୍ୟରେ ଚଳିତ ଥର ସମସ୍ତଙ୍କୁ ହୋଲି ପାଳନ କରିବାକୁ ଅନୁମତି ରହିଛି। ନିବେଦିତା, ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା। ଯଦି କହିବା ମାଲକାନଗିରି ଜିଲ୍ଲାରେ ହୋଲିର ଯେଉଁ ମାହୋଲ ଥିଲା ସେ ମାହୋଲ ଆଉ ନାହିଁ। ଯଦି କହିବା, ଦେଖନ୍ତୁ, ସରକାର କଟକଣା କରିଛନ୍ତି ଘର ଭିତରେ ରହି ପରିବାରଙ୍କ ସହିତ ହୋଲି ଖେଳିବା, ତା ସହିତ ଯୋଉ ବଡ଼ଯାତ୍ରା ମାହୋଲଟି ମଧ୍ୟ ଖରାପ ହେଇଯାଇଛି। ଯେ ବଡ଼ଯାତ୍ରା ଆଜି ଶେଷ ହବ, ସେଇ ମାହୋଲ ଭିତରେ ଯୋଉ ଗଭର୍ଣ୍ଣମେଣ୍ଟର ପ୍ରଶାସନର କଟକଣା ଥିଲା ସେ କଟକଣାକୁ ଲୋକେ ମାନିଛନ୍ତି। ଆପଣ ସେଥିରେ ଦେଖୁଥିବେ ଆମେ ଗୋଟେ ପରିବାର ଭିତରେ ଅଛୁ, ଆପଣ ସେ ଦେଖୁଥିବେ ହୋଲି ମିଠା ସବୁ ରେଡି ଅଛି, କିନ୍ତୁ ସେ ଯୋଉ ମାହୋଲ ଥିଲା ଗୋଟେ ସାହି ଭିତରେ, ଗାଁର ମାହୋଲ ଭିତରେ, ଯୋଉ ସାହି ଭିତରେ ସେମାନେ ସବୁ ହୋଲି ପାଳନ କରିଥାନ୍ତେ, ସାହି ସାହି ଭିତରେ ଗୋଟେ ଭୋଜିଭାତର ମାହୋଲ ସବୁବେଳେ ପ୍ରସ୍ତୁତି ତିଆରି ହୋଇଥାଏ ଜାଗାରେ, କିନ୍ତୁ ସେଇ ଦୃଶ୍ୟ ତ ନାହିଁ ଆଜି। କିନ୍ତୁ ଯଦି କହିବା ପରିବାର ଭିତରେ ଯୋଉ ସେଇ ମାହୋଲଟାକୁ ସୃଷ୍ଟି କରିବା ପାଇଁ ପରିବାରଙ୍କ ଭିତରେ ଯୋଉ ସମ୍ପର୍କର ଯୋଉ ପର୍ବ, ଏଇ ପ୍ରେମର ପର୍ବ ଏଇଟା, ତ ସେଇ ଯୋଗୁ ମାହୋଲକୁ ତିଆରି କରିବା ପାଇଁ ଆମକୁ ସେ ପରିବାର ସହିତ ଅଛୁ। କ'ଣ କହିବା ଆଜ୍ଞା, ହୋଲିର କଟକଣା ଭିତରେ କେମିତି କ'ଣ ଚାଲିଛି? ନିହାତି ବର୍ଷର ହୋଲି ଫିକା ପଡ଼ିଯାଇଛି, ସରକାରଙ୍କ କୋଭିଡ ନୀତି ନିୟମକୁ ମାନି ଆମେ ପରିବାର ଭିତରେ ହୋଲି ବିତାଉଛୁ। ଇଏ ଗୋଟେ ହୋଲିର ମାହୋଲ, ଗୋଟେ ବହୁତ ସୁନ୍ଦର ଥିଲା ଗାଁ ପରିବେଶ, ଯୋଉଟାରେ କି ସାହି ଭାଇ ମିଶି ଭୋଜିଭାତ କରି ହୋଲି ଖେଳକୁ ବହୁତ ଉପଭୋଗ କରୁଥିଲୁ। ଗତ ବର୍ଷ କୋଭିଡ କଟକଣା ମାନି ଆମେ ସେଇ ନୀତି ନିୟମ ରହିଲୁ, ପୁଣି ଏ ବର୍ଷ ମଧ୍ୟ ସେଇ ନିୟମ ଆଣିଲୁ। ସରକାରଙ୍କ ନୀତି ନିୟମ ସ୍ୱାଗତ ଯୋଗ୍ୟ, ଯୋଉଟାକୁ ନିଜ ପରିବାର ଭିତରେ ସେଲିବ୍ରେଟ କରୁଛୁ। ମାଲକାନଗିରି ବଡ଼ଯାତ୍ରା ମଧ୍ୟ ବନ୍ଦ, ମାନେ କୋଭିଡ କଟକଣାରେ ଚାଲିଲା, ତାଠୁ ଦୁଃଖ ନିହାତି ଲାଗୁଛି, ଆଜି ହୋଲି ବି ଦୁଃଖ ଲାଗୁଛି, କିନ୍ତୁ ଭଗବାନଙ୍କୁ ଆଶା କରୁଛୁ ଏ କରୋନା କଟକଣା କେମିତି ହଟିବ, କରୋନା କେମିତି ଦୂରେଇ ଯିବ ଆମଠାରୁ, ଆମେ ସବୁ ପରିବାର ସାଙ୍ଗେ ମିଶି ଏ ହୋଲିଟାକୁ ସେଲିବ୍ରେସନ ଏ ବର୍ଷ କରୁଛୁ। ସେଥିରେ କହିବା, ଦେଖନ୍ତୁ ନିବେଦିତା, କହୁଥିଲି ଯେ ଯୋଉ ସେ ଯୋଉ ବଡ଼ଯାତ୍ରା ପରେ ଯୋଉ ହୋଲିର ଯୋଉ ମାହୋଲଟି ମଧ୍ୟ ସେ ଯୋଉ କଟକଣା ଭିତରେ ଚାଲିଯାଇଛି, ଲୋକମାନଙ୍କ ଭିତରେ ଗୋଟେ ଦୁଃଖ ପ୍ରକାଶ କରିଛନ୍ତି ଯେ କେମିତି ଭାବରେ ଯୋଉ କରୋନା, ଯଦି କହିବା ସଚେତନତା ରହିଛି, ଲୋକେ ମଧ୍ୟ ସଚେତନ ହେଉଛନ୍ତି, ଯାହା ଶୁଣିଲା ପରେ ଖୁସି ଲାଗୁଛି ଯେ ଲୋକେ ଏତେ ସଚେତନ ରହୁଛନ୍ତି ଯେ ନିଜ ପରିବାର ସହିତ ହୋଲି ସେଲିବ୍ରେଟ କରୁଛନ୍ତି, ସରକାରଙ୍କ କଥା ମାନୁଛନ୍ତି, ଗାଇଡଲାଇନ୍ ମାନୁଛନ୍ତି, ଲୋକଙ୍କ ମଧ୍ୟରେ ସେତିକି ସଚେତନତା ମଧ୍ୟ ଆସିଗଲାଣି। ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ, ଆମ ସହିତ ମାଲକାନଗିରି ପ୍ରତିନିଧି ଯୋଡ଼ି ହେଇଥିଲେ। ତେବେ ସମାନ ଭାବେ ଆମେ ଯିବାକୁ ଚାହିଁବି ଭଦ୍ରକ, ଭଦ୍ରକରେ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ଆମ ସହିତ ଯୋଡ଼ିଛନ୍ତି। ଦୀପ୍ତି, ହୋଲି ଅବସରରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କିଛି ସମୟ ପୂର୍ବରୁ ଆଲୋଚନା କରିବାକୁ ଚାହୁଁଥିଲେ, କୌଣସି ଯାନ୍ତ୍ରିକ ତ୍ରୁଟି ରହିଯାଇଥିଲା, ତେବେ ଭଦ୍ରକର ଚିତ୍ର ଦେଖିବାକୁ ଚାହିଁବୁ ଦୀପ୍ତି। ନିଶ୍ଚୟ ଭାବରେ ନିବେଦିତା, ଦେଖନ୍ତୁ, ଆପଣଙ୍କୁ ହୋଲିର ଶୁଭକାମନା ଓ ଶୁଭେଚ୍ଛା, ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଭଦ୍ରକରେ ବାଗୁରାଇ ଅଞ୍ଚଳର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ବାଗୁରାଇରେ ଦୋଳ ମଣ୍ଡପରେ କିପରି ଭାବରେ ନିଡ଼ାମ୍ବରରେ ପାଳନ କରାଯାଉଛି, ମହିଳା ଭକ୍ତମାନେ ଆସୁଛନ୍ତି ଏବଂ ଯେଉଁ ଫଗୁ ଯେଉଁ ରହିଛି, ଫଗୁକୁ ଠାକୁରଙ୍କୁ ଫଗୁ ଇଏ ପକାଉଛନ୍ତି, ଠାକୁରଙ୍କ ଉପରେ ଲଗାଉଛନ୍ତି ଏବଂ ଠାକୁରଙ୍କୁ ନମସ୍କାର କରିକି ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି। ଆମ ପାଖରେ କିଛି କମିଟିର ସଦସ୍ୟ ଅଛନ୍ତି, କିଛି ସ୍ଥାନୀୟ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଯେଉଁ ପ୍ରତିବର୍ଷ ଯେତେବେଳେ ଦେଖୁଥିଲେ ଏଇ ଜାଗାରେ ଶହ ଶହ ଲୋକଙ୍କର ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ, କିନ୍ତୁ ଏଥର କୋଭିଡ କଟକଣା ପାଇଁ କିପରି ଭାବରେ ଆପଣ ପାଳନ କରୁଛନ୍ତି?
କୋଭିଡ୍ କଟକଣା ସାମାଜିକ ଦୂରତା ରଖିକି ସବୁ ମାସ୍କ ପିନ୍ଧିକି ଦର୍ଶନ ହେଉଛି, ବେଶୀ ନିଡ଼ାମ୍ବର ଲୋକ ସବୁ ଯିବା ଆସିବା କରୁଛନ୍ତି, ସାମାଜିକ ଦୂରତା କରିକି ପାଳନ ହେଉଛି, ଠିକ୍ଠାକ୍ ଚାଲିଛି ଏଠି ଅଛନ୍ତି ସମୟ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ନିବେଦିତା, ଦେଖନ୍ତୁ ମୁଁ ଦେଖେଇବି ସେହି ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି ରହିଛି କିପରି ଭାବରେ ସୁସଜ୍ଜିତ କରାଯାଇଛି। ଗେଣ୍ଡୁ ଫୁଲ କତିରୁ ଆରମ୍ଭ କରିକି ଠାକୁରଙ୍କୁ ବିମାନରେ ସଜାଯାଇଛି, ଲାଇଟ୍ ଲାଇଟ୍ରେ ବି ମଧ୍ୟ ବ୍ୟାପକ ଭାବରେ ସୁସଜ୍ଜିତ କରାଯାଇଛି। ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି, ଯେଉଁ ହୋଲିର ପର୍ବ, ରଙ୍ଗର ପର୍ବ, ପ୍ରେମର ପର୍ବ, ତାହା ଆଜି ପାଳନ କରୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁମାନେ ବି ପାଳନ କରୁଛନ୍ତି। ଦେଖିପାରୁଥିବେ କିପରି ଭାବରେ ହୋଲି ସେଲିବ୍ରେସନ୍ କରାଯାଉଛି। ଏଥର କୋଭିଡ୍ ଚଳିତ ବର୍ଷ କୋଭିଡ୍ କଟକଣା ପାଇଁ ନିହାତି ଭାବରେ ନିଡ଼ାମ୍ବର ପାଳନ କରାଯାଉଛି, କିନ୍ତୁ ସେପଟେ ପ୍ରତିବର୍ଷ ଭଳିଆ ଜାକଜମ ଦେଖାଯାଉ ନଥିଲେ ମଧ୍ୟ ଏପଟେ କିନ୍ତୁ ନିଡ଼ାମ୍ବରରେ ପାଳନ କରୁଛନ୍ତି। ଯେଉଁ ପରମ୍ପରା ରହିଛି, ଯେଉଁ ପରିଭାବନା ରହିଛି, ଯେଉଁ ଭାଷା ରହିଛି, ଯେଉଁ ଆପଣଙ୍କର ପ୍ରେମ ଏବଂ ସଦ୍ଭାବନା, ଯେଉଁ ଆଜି ହୋଲିର ପର୍ବ ଯେଉଁ ରଙ୍ଗର ରହିଛି, ନିହାତି ଭାବରେ କେଉଁଠି ଦେଖିପାରୁଥିବେ କିପରି ଭାବରେ ନିଡ଼ାମ୍ବର ପାଳନ କରାଯାଉଛି, ଭଦ୍ରକର ହୋଲି ସେଲିବ୍ରେସନ୍ କରାଯାଉଛି। ଆମେ ଏଇ ଯେଉଁ କମିଟିର ଯେଉଁ କମିଟିର ସଦସ୍ୟ ଅଛନ୍ତି ତାଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ, ସଭାପତି ଅଛନ୍ତି କମିଟିରେ, ଆପଣ ଚଳିତ ବର୍ଷ କିପରି ଭାବରେ ପାଳନ କରୁଛନ୍ତି? ମୁଁ ରବି ନାରାୟଣ ପୃଷ୍ଟି, ଆମ ଦୋଳ କମିଟିର ସଭାପତି ଅଛି। ଆଉ ପ୍ରତିବର୍ଷ ପରି ଏ ବର୍ଷ ଆମେ ପାଳନ କରୁ ସେଭଳିଆ କରିହେଉନାହିଁ, କାରଣ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଅତି ନିରାଡ଼ମ୍ବର ଭାବରେ ଆମର ପର୍ବଟି ପାଳନ କରୁଛୁ। ଆଉ ଜାକଜମକ ଭାବରେ ପ୍ରଶାସନ ହୋଇପାରିଲା ନାହିଁ, ଆଉ ବିମାନ କେବଳ ଧାନ୍ଦ କୀର୍ତ୍ତନ ଦ୍ୱାରା ଆସିଲେ, ଆଉ ଆମର ଭଜନ ସମାରୋହ ଚାଲିଛି, ଆଉ ଜନସଂଖ୍ୟା ଯେତେ ମାତ୍ରାରେ ହୁଅନ୍ତି କମିଯାଇଛନ୍ତି, ଦୋକାନ ବଜାର ଆଉ କିଛି ବେଶୀ କିଛି ବସିପାରି ନାହିଁ। ନିଶ୍ଚିତ ଭାବରେ ନିବେଦିତ ଦେଖିପାରୁଛୁ ଆମେ, କିଛି ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ ମହିଳା ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା, ମାଆ କ'ଣ କହିବେ, ଯେଉଁ ଗତ ବର୍ଷ ଯେପରି ଭାବରେ ହୋଲି ପାଳନ ହୋଇନଥିଲା କିନ୍ତୁ ଏ ବର୍ଷ ଯେଉଁ କିଛିଟା ମାତ୍ର ପାଳନ କରାଯାଇଛି, ଠାକୁରଙ୍କୁ ଦର୍ଶନ କଲେ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ଆଉ, ଠାକୁର ଆସୁଛନ୍ତି, କେତେ ଭଲ ଲାଗୁଛି, କେତେ ଖୁସି ଲାଗୁଛି, ନିଶ୍ଚିତ ଭାବରେ ନିବେଦିତା ଆପଣ ଦେଖିପାରୁଥିବେ। କାରଣ ହୋଲି ଭାବରେ ଦୀପ୍ତି ଯେ ଆପଣ ଆମକୁ ଭଦ୍ରକର ଚିତ୍ର ଦେଖାଉଛନ୍ତି, କିଭଳି ଭାବେ ଦୋଳ ମଣ୍ଡପ ପ୍ରସ୍ତୁତ ଏବଂ ସବୁ ମହିଳା ଭକ୍ତମାନେ ଆସୁଛନ୍ତି, କଟକଣା ମାନି ଫଗୁ ଛିଞ୍ଚୁଛନ୍ତି ଠାକୁରଙ୍କ ଉପରେ ଏବଂ ସାମାଜିକ ଦୂରତା ମଧ୍ୟରେ ଟିକେ ଟିକେ ମୁହଁରେ ରଙ୍ଗ ଲଗାଇ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପ୍ତରଞ୍ଜିତ ସାହୁ, ଭଦ୍ରକର ଚିତ୍ର ଦେଖାଉଥିଲେ। ତେବେ ପୁରୀ ଯିବା, ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ, ଆଉ ଜାଣିବାକୁ ଚାହିଁବି ଯେ ପୁରୀର ଚିତ୍ର କ'ଣ, କାହିଁକି ନା ନୀତିକାନ୍ତି ମଧ୍ୟ ଅନେକ ରହିଛି ମହାପ୍ରଭୁଙ୍କର, ଏବଂ ପୁରୀରୁ ଚିତ୍ର କ'ଣ ଆସୁଛି ଦେଖିବାକୁ ଚାହିଁବୁ? ନିଶ୍ଚିତ ନିବେଦିତା, ଆପଣଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ, ଏବଂ ଆମର ଅଗଣିତ ଦର୍ଶକଙ୍କୁ ମଧ୍ୟ ହୋଲି ପର୍ବର ଢେର ସାରା ଅଭିନନ୍ଦନ। ଆପଣ ଜାଣିଛନ୍ତି, ଗତକାଲି ମହାପ୍ରଭୁ ଭକ୍ତଙ୍କ ସହିତ ହୋଲି ଖେଳିଥିଲେ, ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଦୋଳବେଦୀ କୋଣରେ ହୋଲି ଖେଳିଥିଲେ, ଏବଂ ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନ ଉପରେ ସେବାୟତମାନଙ୍କ ସହିତ ହୋଲି ଖେଳିଥିଲେ, ଭକ୍ତମାନଙ୍କ ସହିତ ହୋଲି ଖେଳିଥିଲେ। ସମାନ ଢାଞ୍ଚାରେ କହିପାରିବା ଆଜି ମଧ୍ୟ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ, କିନ୍ତୁ କେଉଁଟା କେଉଁଠି ଯେଉଁ ସ୍ନେହର ପର୍ବ ରହିଛି, ଭାଇଚାରାର ପର୍ବ ରହିଛି, ଏବଂ ଯେଉଁ ପରସ୍ପରକୁ ପ୍ରେମ ସ୍ନେହ ବନ୍ଧନରେ ବାନ୍ଧିବାର ପର୍ବ ହୋଲି, ସମ୍ପୂର୍ଣ୍ଣ ରୂପେ ପୁରୀରେ ଫିକା ପଡ଼ିଯାଇଛି, କାରଣ ସରକାରଙ୍କର ଯେଉଁ କୋଭିଡ଼ କଟକଣା ରହିଛି ସେଥିପାଇଁ ସମ୍ପୂର୍ଣ୍ଣ ରୂପେ କହିପାରିବା ହୋଲି ଫିକା ପଡ଼ିଯାଇଛି। ତ ନିହାତି ଭାବରେ ଆମେ ସେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେହେତୁ ଆମେ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଅଛୁ। ଆପଣ ଦେଖୁଛନ୍ତି ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଦର୍ଶନ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଯେଉଁ ଆଶା ଥିଲା, ଉତ୍ସାହ ଥିଲା ହୋଲି ଖେଳକୁ ନେଇକି, ତାହା ସମ୍ପୂର୍ଣ୍ଣ ରୂପେ ମଉଳି ଯାଇଛି। ଆମେ ପ୍ରତ୍ୟେକ ସାହି ଗଳି ମନ୍ଦିର ବୁଲିଥିଲୁ ମଧ୍ୟ ଆଜି ସକାଳୁ, କିନ୍ତୁ କେଉଁଠି ବି ଆମେ କହିପାରିବା ନିବେଦିତା, କେଉଁଠି ବି ଆମେ ଲୋକମାନଙ୍କର ଗ୍ୟାଦରିଂ ଦେଖିବାକୁ ପାଇନଥିଲୁ, କି ଲୋକମାନେ ଏକାଠି ହୋଇ ହୋଲି ଖେଳିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇନଥିଲୁ। ଯାହା ସରକାର କହିଥିଲେ ସମସ୍ତେ ସମସ୍ତଙ୍କ ଘରେ ରହିକି ହୋଲି ପାଳିବାକୁ ଅନୁରୋଧ କରିଥିଲେ, ସେହି ପରିପ୍ରେକ୍ଷୀରେ ସମସ୍ତେ ସମସ୍ତଙ୍କ ଘରେ ହୋଲି ଆଲୋକ। ବହୁତ ବହୁତ ଧନ୍ୟବାଦ, ଇଏ ଥିଲେ ଆମ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି। ସେ ମଧ୍ୟ କହୁଥିଲେ ଯେ ମହାପ୍ରଭୁ ମଧ୍ୟ ଜନସାଧାରଣଙ୍କ ସହିତ ହୋଲି ଖେଳିଥିଲେ ଗତକାଲି, ଏବଂ ସମସ୍ତେ ମଧ୍ୟ କଟକଣା ମାନି ହୋଲି ଖେଳୁଛନ୍ତି। ନିହାତି ଭାବରେ ଇଏ ଏକ ଭଲ କଥା ମଧ୍ୟ ଯେ ସରକାର ଯେଉଁଭଳି ଭାବେ କଟକଣା ଲଗାଇଛନ୍ତି ଯେ ଘରେ ରୁହନ୍ତୁ, ପରିବାର ସହିତ ରୁହନ୍ତୁ, ହୋଲି ଖେଳନ୍ତୁ। ଆମର ମଧ୍ୟ ଅନୁରୋଧ ରହିବ ସେହି ଦର୍ଶକଙ୍କୁ ଯେଉଁମାନେ ଆମକୁ ଦେଖୁଛନ୍ତି ଯେ ସରକାରଙ୍କ କଥା ମଧ୍ୟ ମାନନ୍ତୁ, କାହିଁକିନା ସମୟ ଆସିଛି, ଆମେ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ଟିକିଏ ଅବହେଳା ଆମକୁ ଏକ ବିପଦମୁଖୀ କରିପାରେ, ତେଣୁ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ହୋଲି ଖେଳନ୍ତୁ। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।